ଅଗନାଅଗନି ବଣରେ ସିଂହ ରାଜା ପଶୁମାନଙ୍କୁ ଶାସନ କରୁଥିଲା। ସିଂହ ରାଜା ବହୁତ ହିଂସ୍ର ଆଉ ଭୟଙ୍କର ଥିଲା। ତାର ଯାହା ଇଚ୍ଛା ହେଉଥିଲା, ଯୋଉ ପଶୁକୁ ମାରି ଖାଇବାକୁ ଇଚ୍ଛା ହେଉଥିଲା ସେ ମାରିକି ଖାଇଦେଉଥିଲା। ଦିନେ ପଶୁମାନଙ୍କର ଗୋଟିଏ ମେଳି ବସିଲା। ଆଚ୍ଛା ଭାଇମାନେ, କ'ଣ କରିବା କହିଲ? ସିଂହ ରାଜାଙ୍କୁ ତ ଆଉ ସମ୍ଭାଳି ହବନି। ସେ ଯେମିତି ପଶୁମାନଙ୍କୁ ମାରି ଖାଉଛନ୍ତି, ସେମିତି ହେଲେ ତ ଆମମାନଙ୍କର ବଂଶ ଲୋପ ପାଇଯିବ। ସେ କଥା ଠିକ୍ ଯେ, ହେଲେ ଆମେ କରିବା କ'ଣ? ଗୋଟିଏ କାମ କଲେ ହଅନ୍ତା। କ'ଣ କହୁନ? ଦେଖ ଭାଇମାନେ, ଆମେ ପାଳି କରି ସବୁଦିନେ ଜଣ ଜଣଙ୍କୁ ସିଂହରାଜା ପାଖକୁ ପଠେଇବା। ହେଲେ ଏକଥା ସିଏ ମାନିଲେ ତ? ଆମକୁ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ମନେଇବାକୁ ହବ, ନହେଲେ ବିପଦ ଟଳିବ କେମିତି? ତା ପରଦିନ ହାତୀ ଆଉ ଗଧ ସାଙ୍ଗ ହେଇ ପଶୁ ସଭାରେ ଆଲୋଚନା ହେଇଥିବା କଥା କହିବାକୁ ସିଂହ ରାଜାଙ୍କ ପାଖକୁ ଗଲେ। ଏଠିକି ଆସିବାର ଅଭିପ୍ରାୟ? ମହାରାଜ, ଆପଣ ଆମ ଉପରେ ଦୟା କରନ୍ତୁ। ହଁ ମହାରାଜ, ଆପଣ ଯେମିତି ଶିକାର କରୁଛନ୍ତି ସେମିତି କରିଚାଲିଲେ ଖୁବ୍ କମ୍ ଦିନ ଭିତରେ ଆମର ପଶୁ ବଂଶ ଲୋପ ପାଇଯିବ। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆମେ ପାଳି କରି ଆପଣଙ୍କ ପାଖକୁ ପଶୁଙ୍କୁ ପଠେଇବୁ। ମୁଁ ତମ କଥା କ'ଣ ପାଇଁ ମାନିବି? ମହାରାଜ, ଆପଣ ଜଙ୍ଗଲର ରାଜା, ଚାହିଁଲେ ଗୋଟିଏ ଦିନରେ ସବୁ ପଶୁଙ୍କୁ ମାରି ଖାଇପାରିବେ। କିନ୍ତୁ ମହାରାଜ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଦୟାକରି ଗୋଟେ ଗୋଟେ ପଶୁ ମାରି ଖାଆନ୍ତୁ। ଆମେ ପାଳି କରି ଆପଣଙ୍କ ପାଖକୁ ପଠେଇବୁ। ଠିକ ଅଛି, ଏବେଠୁ ଯାଅ। କିନ୍ତୁ ଗୋଟେ କଥା ମନେ ରଖ, ସବୁଦିନ ମୋ ପେଟ ପୁରିବା ଭଳି ଖାଦ୍ୟ ପଠେଇବ, ନହେଲେ ପରିଣାମ କିଛି ଭଲ ହବନି। ପଶୁମାନେ ସିଂହ ରାଜାଙ୍କଠୁ ଏକଥା ଶୁଣି ଖୁସିରେ ଫେରିଲେ। ଜଙ୍ଗଲରେ ରହୁଥିଲା ଗୋଟେ ଦୁଷ୍ଟ ଠେକୁଆ। ତାର ବୟସ ବହୁତ କମ୍, ସେଥିପାଇଁ ସେ ବହୁତ ଦୁଷ୍ଟାମି କରୁଥିଲା। ତାର କାହା ପ୍ରତି ଭୟ ନଥିଲା। ଦିନେ ତାର ପାଳି ପଡ଼ିଲା ସିଂହ ରାଜାଙ୍କ ପାଖକୁ ଯାଇ ଆହାର ହେବାକୁ। କ'ଣ ହେଲା? ଆଜି କ'ଣ ଏତେ ଡେରି? ହଁ, ଡେରି ହଉ କି ଆଗୁଆ, ଆଜି ତ ମୋର ଶେଷ ଦିନ। ଆଜି ମୁଁ ମରିବି। ମରିବ ନିଶ୍ଚୟ, ହେଲେ ଯୋଉ ପଶୁ ଆସୁଛି ସେ ଏକା ମରିବନି, ତା ସାଥୀମାନେ ବି ମରିବେ। ହଁ ଠିକ୍ ଯେ, ହେଲେ ମରିବା ଆଗରୁ ଟିକେ ବୁଦ୍ଧି ଖର୍ଚ୍ଚ କଲେ କେମିତି ହୁଅନ୍ତା? ଏତେ ଡେରି କ'ଣ ପାଇଁ କଲୁ? ମହାରାଜ, ମୋର କିଛି ଭୁଲ ନାହିଁ। ବାଟରେ ଆସିବା ବେଳେ ମୋର ଗୋଟେ ବହୁତ ବଡ଼ ସିଂହ ଦେଖାହେଲା, ଆପଣଙ୍କ ଠାରୁ ବି ବଡ଼। ସେ ମୋତେ ଅଟକେଇକି ଖାଇବ ବୋଲି କହିଲା। ମୁଁ କୌଣସି ପ୍ରକାରେ ତା ପାଖରୁ ଖସିକି ଚାଲି ଆସିଲି, ସେଇଥିପାଇଁ ମୋର ଏତେ ଡେରି ହେଲା। କୋଉଠି ଅଛି ସିଏ? ତାର ଏତେ ସାହସ? ମୋ ଶିକାରକୁ ସେ ଖାଇବ? ହଁ ମହାରାଜ, ମୋ ସାଙ୍ଗରେ ଆସନ୍ତୁ।
ମହାରାଜ ୟାରି ଭିତରେ ଅଛି ସେ। କୋଉଠି କଣ ମୁଁ ଛାଡ଼ିବିନି ତାକୁ, ଛାଡ଼ିବିନି ମୁଁ। ବଢିଆ ହେଇଛି, ପାଇଲା ପାନେ। ଲା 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 ଲା